ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତିତ୍ଲି ବାତ୍ୟାର ପରବର୍ତ୍ତୀ ରିଲିଫ କାର୍ଯ୍ୟର ସମୀକ୍ଷା ବୈଠକ ପୂର୍ବକ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ତିତ୍ଲି ବାତ୍ୟା ପରେ କେଉଁ ସବୁ ରିଲିଫ କାର୍ଯ୍ୟମାନ କରାଯାଇଛି, କେତେ ଜଣଙ୍କୁ ରିଲିଫ ପହଞ୍ଚି ପାରିଛି, ତାହା ଆଲୋଚନା ପୂର୍ବକ ସମସ୍ତ ବିବରଣୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ADM ଲକ୍ଷ୍ମୀକାନ୍ତ ସେଠୀ। ଏହି ସାମ୍ବାଦିକ ସମ୍ମିଳନୀରେ DCPO ଅରୁଣ କୁମାର ତ୍ରିପାଠୀ, ସବ୍ କଲେକ୍ଟର ରଜନୀକାନ୍ତ ସ୍ୱାଇଁ ମଞ୍ଚାସୀନ ଥିବା ବେଳେ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।